ଭାଇ ମାନେ ଆଜି ବହୁତ କଷ୍ଟରେ ଗୋଟାଏ ଗୋଟାଏ ଆମର ଶିକାର ହେଇଛି। ଉଠା ନା ଉଠା ଜଗ ଉଠା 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 ହଁ ତୁ ଉଠାଉନୁ ମୁଁ ଧରିଥିବା ଗୋଡ଼ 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 ପୁରା ଏଇ ସାଇଜ ଚାରି କିଲୋ ହବ ଗୋଟାଏ ଚାଲ ଚାଲ କଣ ଏ ଡିଆଁ ଯାଉଛି ମାଛଟା ନା ମାଛଟା କି ମାଛଟା ବା ମାଛ ରୋହିଟା ବା ମାଛଟା ଭିଡ଼ିଓ କର ମୋ ଭରି କରୁଛୁ ବଡ ଟାଚ ମୋବାଇଲ ତାକୁ ଦେଇକି ନାଙ୍ଗୁର ଛୋଟା କୁହା କର ଗୋଡ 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 ପୁରା ଏଇ ସାଇଜ ଚାରି କିଲୋ ହବ ଗୋଟାଏ ଦିଟା ଏଇଟା କି ମାଛ ରୋହି ରୋହି ଏଇଟା ଗୋଟେ ନାଲି ରୋହିଟେ ଜମା ନେଲା ନାଇଁ କଣ ଦେଖନ୍ତୁ କେତେ ବଡ଼ ରୋହି ଭାଇମାନେ ଆଜି ବହୁତ କଷ୍ଟରେ ଗୋଟାଏ ଗୋଟାଏ ଆମର ଶିକାର ହେଇଛି କାଲି ଗୋଟେ ଛୁଟିଆ ହେଇଥିଲା ଆଜି ଗୋଟାଏ ତା ହଉ ହଉ ଥ୍ୟାଙ୍କ ୟୁ କରିଯିବା ସେଇଟା ଏଇଟା ୟୁଟ୍ୟୁବ ପାଇଁ ଏମିତି ତାକୁ କଣ ଦେଖୁଛୁ ଲାଇଟ ସିଏ ଆସିବନି ତୁ ତୁ ଉଠୁ ସୁତା ଆସ କେତେବେଳେ ଖାଇଛି ତମେ ତ ଜାଣିନ ଭିଡିଓ କରୁଛୁ ହଁ ହଁ ମୋ ମୋବାଇଲ କର ଭିଡିଓ କର ମାଛକୁ ଦେଖା ମାଛକୁ ଦେଖା ଧରାଳି ଦେଖା ଆଉ କଥା କହ କଥା ତ ଆମର ଏଠି ପଡିଛି ମିର୍କାଳି ଛୁଆ ଗୋଟେ ରାତିରେ ଗଲା ଅବସ୍ଥାରେ ଲାଗିଛି ରହିଥା ମୁଁ ଯାଏ ଏଇଟା ଆମର ମିର୍କାଳିଟା କିଛି କରିନଥିଲା ନା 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 କିଛି ଆଗରୁ ଖାଇଦେଇଛି ଏହି ସତ କଥା ସେ କଣ୍ଟା କାମ କରୁନି ନା ଆମ ଏ କଣ୍ଟା କିଲେ ହବନି ହଁ ଭାଇ ଲାଷ୍ଟକୁ ଗୋଟେ ଯାହା ହଉ ଗୋଟେ ହେଇଗଲା ଆମର ହେଇଗଲା ତ ପାରିଶ୍ରମିକ ଫଳ ମିଳିଗଲା ଆଚ୍ଛା ଆଉ କାଲି ଆସିବେ ଏଠିକି ପକେଇବା ପାଇଁ।
ଦେଖ ଏଇ ଗୋଟାଏ ଛୋଟିଆ ଗୋଟା ମିରିକାଳି କିଲେ ଖଣ୍ଡ ହବ ଆଉ ଏଇଟା ଆମର ଆଜି ବି ଉପନି ହେଲା ଆଉ କାଲିଠୁ ତ ମାଙ୍ଗଳିକ ଚାଲିବ ମାମୁଁ ଭଣଜା ଆଉ ଶଳେ ହେଡ୍ମିସ୍ତ୍ରୀ ପଳେଇ ଆଇଛନ୍ତି ହଁ ଆମ ହେଡ୍ମିସ୍ତ୍ରୀ ଆଇଛନ୍ତି ବାରି ଆଜି ହଉ ହଉ ସେତିକି ସାର କଣ ଆହୁରି କଣ ଦେଖିବୁ ହଉ ପୁରା ଜରି ଦେ ତା ଭିତରେ।